ଅଫିସ୍ ଯିବା ବାଟରେ ମା ଲକ୍ଷ୍ମୀଙ୍କର ଗୋଟେ ମନ୍ଦିର ଅଛି। ଆଜି ସେଇଠି ବହୁତ ବଡ଼ ଆକାରରେ ପୂଜା ହେଉଛି, କାହିଁକିନା ଆଜି ମା ଲକ୍ଷ୍ମୀଙ୍କ ପୂଜା। ସେଥିପାଇଁ ମନ୍ଦିର ଭିତରକୁ ଟିକେ ଗଲି, ମାଆଙ୍କୁ ଦର୍ଶନ କଲି। ତାପରେ ଦେଖିଲି ମୀନା ବଜାର ପଡ଼ିଛି। ମୀନା ବଜାର ଭିତରକୁ ଗଲି ଆଉ କିଛି ଆଣିପାରିଲିନି, କାହିଁକିନା ମୋ ବସ୍ ଟାଇମ୍ ହେଇଯାଉଥିଲା, ମୁଁ ଜଲ୍ଦି ଘରକୁ ଆସିବାର ଥିଲା। ତ ଘରକୁ ଆସି ଦେଖିଲି ବୋଉ ପୁରା ପିଓର ଦେଶୀ ଖାଦ୍ୟ କରିଦେଇଛି, କାହିଁକିନା ଆଜି ଶନିବାର ଆଉ କାର୍ତ୍ତିକ ମାସ ବି, ଆଇଁଷ ବି ହେବନି ଆମ ଘରେ ଏବେ ଗୋଟେ ମାସ। ତାପରେ ଖାଇକି ଟିକେ ଶୋଇପଡ଼ିଲି। ତାପରେ ଉଠିଲି, ଅପା ପଠେଇଥିଲା କୁମାର ପୂର୍ଣ୍ଣିମା ଭୋଗ, ତାକୁ ଟିକେ ଖାଇଲି। ତାପରେ ଚାଲିଲି ମୋ ସାଙ୍ଗ ଘରକୁ। ସାଙ୍ଗ ମାନେ ମୋ ସାଙ୍ଗ କମ୍, ମୋ ସାନ ଭଉଣୀ ଅଧିକା। ତାପରେ ଏଇଠି ଦେଖନ୍ତୁ, ନାନୀ ଆମ ନୂଆ ବାହା ହେଇକି ଆସିଛନ୍ତି। ଆଜି ବହୁତ କିଛି ତାଙ୍କ ପାଖକୁ ଝଡ଼ା ହେବ, ବହୁତ କିଛି ଖିଆ ହେବ। ତାପରେ ଆଜି ଟିକେ ଇଚ୍ଛା ହେଲା ମାର୍କେଟରେ ଚାହା ପିଇବା ପାଇଁକିନା, କାହିଁକିନା ଆଜି ଗ୍ରହଣ ଲାଗିଛି। ସେଥିପାଇଁ ହାଣ୍ଡି ଛାଡ଼, ଏଇ 4ଟା ବେଳୁ ଚାହା ଫାହା କିଛି ବି ହେଇପାରିବନି। ଗ୍ୟାସ୍ ତ ଲାଗିବନି, ଚାହା ହେବ କେମିତି? ଏଇଠି ଦେଖନ୍ତୁ, ମୋ ସାଙ୍ଗ କେମିତି ମୁହଁ ଲୁଚେଇ ଲୁଚେଇ ଆସୁଛି। ତାକୁ ସେ କ୍ୟାମେରାକୁ ମୁହଁ ଦେଖିବ ନାହିଁ। ତ ଆଜି ପାଇଁ ବ୍ଲଗ୍ ଏଇଠି ସରିଲା। ଜୟ ଜଗନ୍ନାଥ।